समस्त को नमस्कार। मु एस एस सावन लिमा अनेक दिन हला गोपीनाथ महांती लिखित जो प्रथम आदिवासी भित्तिक उपन्यास दादी बुढ़ार प्रथम पार्ट तो वीडियो बनेली, किंतु द्वितीय पार्ट रो वीडियो बनवा पाई बहुत समय लगिगला। तो आज से ही गोपीनाथ महांती जो प्रथम आदिवासी जीवन भित्तिक उपन्यास अच्छी दादी बुढ़ा तार द्वितीय वीडियो मुझे बनवाप चाहूँगी। उपन्यासटी आपण मैंने समस्त जानते जे ओडिया साहित्यर प्रथम ज्ञानपीठ पुरस्कार रो विजेता एवं ओडिया साहित्य प्रथमे केन्द्र साहित्य एकेडमी पुरस्कार विजेता औपन्यासिक गोपीनाथ महांती लिखिंट। यही उपन्यासटी 1944 मसीह अर्थात भारत स्वाधीनता लाभ करिवार किछि वर्ष पूर्वरु प्रकाशित होता आउ तार प्रथम जो परिच्छेद थिला ताहा मध्ये आम आलोचना करूचे। वर्तमान चलतु आमंकर समय नष्ट न करणु आम द्वितीय परिच्छेद आलोचना करने जीवा। प्रथम परिच्छेद कौन होता ना पांच जन सांग थिले से माने तांकर गाँ जो जहाँ नाँ होची लुला गाँ, लुला गाँ को फेरुवा समय से माने किछिटा दृश्य देखिछन्ति पहाड़ जो निया लगी से माने आलोचना करछन्ति परस्पर भितरे जे बाघ डुमा अछि। बाघ डुमा से कौन करुछि आम समस्त को से देखुची सबुबले आउ आमर अनेक डुमा अछन्ति आमर पूर्वपुरुष माने डुमा माने कौन भूत से माने आम पहाड़ रे जंगल रे से माने निया लगांति से माने खेलंति से मानकु से भलो लागे बोले से माने कथाबार्ता करिछन्ति। तबे द्वितीय परिच्छेद प्रारंभ आम करिबा देखंतु लेखाई तही आर दिन राम नायक पंचायत डाकिला। पंचायत काहीं डाकिला ता तले लेखाई गोटे झंका बरगछ मूलरे गाँर सदर दांड चारिपाखे खाली गजिया गजिया पथर। ये गजिया गजिया पथर काहीक अच्छी तहार भी गोटे सुंदर इतिहास अच्छी आम आगक देखा। जिते पुरुष मरती प्रत्येक खाली स्मृति रखा उद्देश्य रे सीधा हो खंडिये लेखाए पथर आते स्त्रीलोक मरती प्रतिजण चटा हो खंडे लेखा पथर पोता हुए। गाँव में कौन हो गाँर आ गोटे झंका बरगछ मूल जो स्थान अच्छी झंका बरगछ मूलर जो चारिपाखर जो स्थान अच्छी से कौन हुए जे जदि से गाँव लुला गाँव कौन से पुरुष मृत्युवरण करती ताहले तार स्मृति रखा उद्देश्य केवल कौन कराए गोटे गोजिया पथर पोता हुए। आज जिते स्त्रीलोक मरती स्मृति उद्देश्य कौन हुए गोटे चटा पथर बा जोटा जो पथर कि गोजिया नोटा कि चिकन पथर ताकू पोतंती। मझीरे ए मुंड से मुंड केते खंड पथर चटाण पड़ रही था बसी पंचायत करने को देखु बसी पंचायत करने से ही पंचायत कराऊँगी। केते सुंदर गाँव जीवन सतरे बहुत सुंदर आउ विशेषकर आदिवासी लोक मान जीवन तो बहुत सुंदर। यही निरीह सरल आदिवासी लोक मान जीवन को औपन्यासिक गोपीनाथ महांती केते सरल सुंदर सबलील भाषा ये आमको वर्णना कर देखु जो केते खंड पथर अच्छी से पथर पर बसिकी से माने कौन करेंगे पंचायत करेंगे नहले राति बेले गाँ धांगड़ी नाट देखा जिते बड़े से स्थान रे नाट हुए नाचती धांगड़ा धांगड़ी धांगड़ा माने युवक माने धांगड़ी कहले युवती माने से माने कौन करेंगे नाचिबे मद पीबे नाचिबे। हाँ तो से मानक नाच देखापी बेले बेले लोक मैंने आसती आसती आसिकी कौन करती से चट्टान उपर से पथर उपर बसती केते सुंदर दृश्य। तापर तापर कौन है मझीरे बसला दिशारी बुढ़ा जिते बड़े राम नायक कौन कर पंचायत डाकि राम नायक किए राम नायक हूँ लुला गाँर कोरापुट जिले में जो लुला गाँ अच्छी से लुला आदिवासी गाँ है लुला गाँर प्रधान कहीपर कि लुला गाँर जो मुखिया कहीपर लुला गाँर नायक बोली कहीपर लुला गाँर नायक राम नायक से कौन कर पंचायत डाकि समस्ते आसीपुर आम देखा कौन है मझीरे बसला दिशारी बुढ़ा। दिशारी मैंने कौन दिशारी मैंने किए जो मैंने जोगपाग देखती जो मैंने शास्त्र ज्ञान रखती आउ जो मैंने समाज को गोटे प्रकार कहले गाइड करती। दिशारी दिशारी कहले तंत्र मंत्र रे बा जो मैंने कि भगवान सहित जो मान संपर्क थाए बेसिस रे से मानको दिशारी बुढ़ा बोली कहुए। लंधा मदपी आखि तार पाणचिया दिशु थाए ओठ फण फण ये जो दिशारी बुढ़ा कौन है से लधा मद पीछे लधा माने कौन जो मद को निजे प्रस्तुत करेंगे से
ସେଇଟା ପ୍ରକୃତିରୁ ସେମାନେ କାଢ଼ି ନଥିବେ, ସେମାନେ ନିଜେ ତାକୁ ରୋଷେଇ କରିକି ପାଗ କରିକି ଲଧା ମଦ କ'ଣ କରିଥିବେ, ସେମାନେ ପ୍ରସ୍ତୁତ କରିଥିବେ। ସେ ଲଧା ମଦ ପିଇଛି କିଏ ନା ଏ ଦିଶାରି ବୁଢ଼ା ପିଇକି କ'ଣ କରିଛି, ତାର ଆଖି କେମିତି ଦିଶୁଛି, ପୁରା ପାଣିଚିଆ ଦିଶୁଛି, ଆଖିରେ ପୁରା ପାଣି ମାନେ ପୁରା ମଦ ଭର୍ତ୍ତି ହେଇଛି। ତାପରେ ଓଠ ଫଣ ଫଣ, ଲେଖକ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଦିଶାରି ବୁଢ଼ାର ଯେଉଁ ଭୌତିକ ରୂପକୁ। ପାଖରେ ଗୋଟିଏ ଝୁଲାମଣି, ଝୁଲାମଣି ମାନେ ମଣି କହିଲେ ଆମ ଭାଷାରେ କ'ଣ କହିବି ମୁଁ, ଗୋଟେ ଛୋଟିଆ ଗୋଟେ ବ୍ୟାଗ୍ ବୋଲି କହିପାରିବା। ସେ ଝୁଲାମଣି ଝୁଲି ଝୁଲିବା ମଣି ଗୋଟେ କ'ଣ କରାଯାଇଛି ସେ, ଆଉ ସେ ରଖିଛନ୍ତି, ସେ ଧରିଛନ୍ତି କିଏ ନା ଦିଶାରି ବୁଢ଼ା। ତହିଁରେ କ'ଣ ଅଛି ଦେଖିବାକୁ ପିଲାମାନେ ବାପ ମାଆଙ୍କ ପିଠି ଆଡ଼ୁ ଉଙ୍କି ମାରନ୍ତି। ବାପ ମାଆଙ୍କର ପିଠିରେ ଯେଉଁ ଲାଉ ଭଳିଆ ଲମ୍ବି ଥାନ୍ତି ଛୋଟ ଛୋଟ ଛୁଆମାନେ, ସେମାନେ କ'ଣ କରନ୍ତି ଏ ଦିଶାରି ବୁଢ଼ାର ଯେଉଁ ଝୁଲାମଣି ଅଛି ସେ ଝୁଲାମଣି ଭିତରେ କ'ଣ ଅଛି, କ'ଣ ଏମିତି କ'ଣ ଅଛି ଯେ ସେ ସବୁବେଳେ ଧରିକି ବୁଲୁଛି, ଆମେ ତାକୁ ଦେଖିବୁ ବୋଲି ପିଲାମାନଙ୍କର ଉତ୍ସୁକତା ବଢ଼ିଯାଏ। ତାପରେ କ'ଣ ନା ପାଖରେ ଖଣ୍ଡେ ତେଲ ଚିକିଟା ତାଳପତ୍ରର ପୋଥି ଆଉ ବର୍ଣ୍ଣ ବର୍ଣ୍ଣର ରଙ୍ଗମୁରୁଜ, ଭାଲିଆ ଫଳ, କାଉଁରୀ ହାଡ଼, ଦୀପସଳିତା। କ'ଣ ହେଇଛି ଆହୁରି ତାଳପତ୍ରର ପୋଥି କିଛିଟା ଅଛି ଯେଉଁଠିକି ପୂର୍ବପୁରୁଷମାନଙ୍କର ବିଷୟ ଲେଖା ହେଇଛି। ଆମେ ଯେମିତି ଆମର ମାଦଳ ପାଞ୍ଜିକୁ ଆମେ ନେଇପାରିବା, ଆମର ମାଦଳ ପାଞ୍ଜିରେ କ'ଣ ହେଇଛି ଯେ ରାଜାମାନଙ୍କର ଇତିହାସ ଅଛି, ଆଉ କିଛି ଐତିହାସିକ ତଥ୍ୟ ରହିଛି, ଆମର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର କିଛିଟା କଥା ରହିଛି। ତ ସେସବୁ ପ୍ରଥମରେ କ'ଣ ତାଳପତ୍ରରେ ଲିଖିତ ହେଇଥିଲା ଆଉ କ'ଣ। ତ ଆଚ୍ଛା ମାଦଳ ପାଞ୍ଜି କଥା ଅଲଗା, ମୁଁ କେବଳ ଉଦାହରଣ ଦେବା ପାଇଁ କହିଲି, କିନ୍ତୁ ହଁ ଯେଉଁଗୁଡ଼ାକ ତାଳପତ୍ରରେ ଲେଖା ହେଇଛି ସେଗୁଡ଼ାକ ହେଉଛି ଆମର ଓଡ଼ିଆ ଭାଷା ସାହିତ୍ୟର ଆଦି ରୂପ। ପରବର୍ତ୍ତୀ ସମୟରେ ଯେତେବେଳେ କାଗଜ ଆସିଲା, କଲମ ଆସିଲା, ସେ ସମୟରେ ଲୋକମାନେ ବ୍ୟବହାର କଲେ, କିନ୍ତୁ ଆଗରେ କ'ଣ ହେଉଥିଲା ତାଳପତ୍ର ପୋଥିରେ ସବୁ ବିଷୟ ଲିଖିତ ହୋଇକି ରହୁଥିଲା। ଏଇ ଦିଶାରି ବୁଢ଼ା ପାଖରେ ଗୋଟେ ତାଳପତ୍ରର ପୋଥି ଅଛି, ବର୍ଣ୍ଣ ବର୍ଣ୍ଣର ରଙ୍ଗ ମୁରୁଜ ଅଛି, ଭାଲିଆ ଫଳ, ଭାଲିଆ ଫଳ କହିଲେ କାଜୁ ହେଲା, ଭାଲିଆ ଫଳ ଅଛି, କାଉଁରୀ ହାଡ଼, କାଉଁରୀ ହାଡ଼ ହାଡ଼ ବି ଅଛି, ଆଚ୍ଛା ଦୀପଶଳିତା ବି ଅଛି, ଖଡ଼ି ଓ ଚିତ୍ରକରା କାଠର ବଛା ଭଲ ଓ ଖଣ୍ଡା, କିଛିଟା ଅସ୍ତ୍ର ବି ଅଛି ଯେମିତିକି କାଠର ବଛା ଭଲ, ଭଲ ମାନେ ଭାଲା ଆଉ ଖଣ୍ଡା। ତ ଗାଁର ସମସ୍ତେ ଜମିଲେ ଗମ୍ଭୀର ହୋଇ ବସିଥାନ୍ତି, ଗମ୍ଭୀର ମାନେ ପୁରା ଗମ୍ଭୀର ମାନେ ପୁରା ଚିନ୍ତାମଗ୍ନ ଯେ କ'ଣ ହେବ କ'ଣ ନାହିଁ, ମାନେ କ'ଣ ହେଇଛି, ଘଟଣା କ'ଣ, କାହିଁକି ଡକା ହେଲା, କିଏ କ'ଣ କଲା ନା ନାହିଁ, କାହାର ଭୁଲ ଅଛି, କାହାର ଠିକ୍ ଅଛି, କ'ଣ ହେଇଛି କଥାଟା କାହାକୁ ଜଣା ନାହିଁ। ତେଣୁକରି ସମସ୍ତେ କ'ଣ ହେଇଛନ୍ତି ପୁରା ଗମ୍ଭୀର ହୋଇକି ବସିଛନ୍ତି, କାହାରି ତୁଣ୍ଡରେ ପଦେ କଥା ନାହିଁ, କେହି ମଧ୍ୟ କିଛି ବି ପାଟି ଫିଟେଇକି କହିବା ପାଇଁ ସାହସ କରିପାରୁନାହାନ୍ତି। ଆଚ୍ଛା ଯେତେବେଳେ ପରିସ୍ଥିତି ଏମିତି ଅଛି ସେତେବେଳେ କ'ଣ ହେଇଛି, ରାମ ନାୟକ କଥା ଆରମ୍ଭିଲା। ରାମ ନାୟକ କିଏ, ଏ ରାମ ନାୟକ ହେଉଛି ଲୁଲା ଗାଁର ମୁଖିଆ। ସେ ପ୍ରଥମରେ କ'ଣ କରିଛି, ସେ କଥା ଆରମ୍ଭ କରିଛି, କ'ଣ ଆରମ୍ଭ କରିଛି, କହ କହ ଦିଶାରି ବୁଢ଼ା କହ, ଦିଶାରି ବୁଢ଼ାକୁ ସେ କ'ଣ କହୁଛି, ଦିଶାରି ବୁଢ଼ା କ'ଣ ହେଇଛି ତୁ କହୁନୁ, କହ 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 କ'ଣ ହେଇଛି। ଦିଶାରି କହିଲା ଯୋଗ ଠିକ୍ ଅଛି, ଆଗ ଗୁରୁମାଇ ଉଠୁ। ଦିଶାରି ବୁଢ଼ା କହିଲା ଗୋଟେ ବାକ୍ୟରେ ଉତ୍ତର ଦେଲା କ'ଣ ଯେ, ଦିଶାରି କହିଛି ଯୋଗ ଠିକ୍ ଅଛି, ଆଗ ଗୁରୁମାଇ ଉଠୁ। ଆଚ୍ଛା ଏ ଗୁରୁମାଇ କିଏ, କେମିତି କାହିଁକି ଗୁରୁମାଇର କଥା ଉଠିଲା, ଆମେ ତା ତଳ ଧାଡ଼ିରେ ଦେଖିବାକୁ ପାରିବା। ଶାମ ଗୁରୁମାଇ, ଗୁରୁମାଇର ନାଁ ହେଉଛି ଶାମ। ଆଚ୍ଛା ଗୁରୁମାଇ ମାନେ କ'ଣ, ଗୁରୁମାଇ ହେଉଛି ସେଇ ଲୋକ ଯାହାକୁ କି ଆମର ଯେଉଁ ଦେବତାମାନେ ଅଛନ୍ତି ତାକୁ ତା ଶରୀର ଭିତରେ ପଶିକି କିଛିଟା କଥା କହନ୍ତି, କିଛିଟା ବାର୍ତ୍ତା ଦିଅନ୍ତି ଲୋକମାନଙ୍କୁ, ସେ କ'ଣ ଚାହୁଁଛି କ'ଣ ନ ଚାହୁଁଛି ହେଲା। ଯାହାର ଶରୀରକୁ ଆମର ଯେଉଁ ଦେବତାମାନେ ଅଛନ୍ତି, ଦେବତାମାନଙ୍କର ଆତ୍ମାମାନେ ଯାହା ବି ଅଛି ବିଶ୍ୱାସ, ସରଳ ଆଦିବାସୀମାନଙ୍କର ଯାହା ବି ବିଶ୍ୱାସ ଅଛି ଯେ ଡୁମା ବା ଭୂତମାନେ କ'ଣ କରନ୍ତି, ଗୁରୁମାଇ ଯିଏ ବି ସେ ଗାଁର ଗୁରୁମାଇ ଥିବ ସେ ଗୁରୁମାଇର ଶରୀର ଭିତରକୁ ଆସିବ ଏବଂ ସେ ଡୁମାର ଯାହା ବି ଆବଶ୍ୟକତା ଅଛି ବା ଯାହା ବି ବାର୍ତ୍ତା ଅଛି ସେ ତା'ର ଲୋକମାନଙ୍କୁ, ସେ ତା'ର ଗାଁର ଲୋକମାନଙ୍କୁ ସେ ଜଣାଇବ ହେଲା। ତ ଶାମ ଗୁରୁମାଇ ଥିର ହୋଇ ଉଠି ପଡ଼ି ଦିଶାରି ପାଖକୁ ଗଲା, ସେ ପୁରୁଷ। ଆଚ୍ଛା ଶାମ ଗୁରୁମାଇ ସେ ସ୍ତ୍ରୀ ନୁହନ୍ତି, ସେ ପୁରୁଷ ହେଲା, କିନ୍ତୁ ତାର ମୁଣ୍ଡରେ ଲମ୍ବ ବାଳ, ନାକରେ ନଳକ, ଦେହରେ ମାଇକିନା ପରି ଲୁଗା ପିନ୍ଧା ହୋଇଛି। ଦେଖନ୍ତୁ ଯଦି ଯେଉଁ ଶାମ ଗୁରୁମାଇ ଜଣେ ପୁରୁଷ ଲୋକ, ତଥାପି ସେ କ'ଣ କରିଛି ଯେ ମାଇକିନା ପରି ଲୁଗା ପିନ୍ଧିଛି, ତାପରେ ନାକରେ ନଳୀ ବି ଅଛି ହେଲା,
ଆଉ କ'ଣ ହେଉଛି, ମୁଣ୍ଡରେ ଚୁଟି ବି ବହୁତ ଲମ୍ବା ଅଛି, ଲମ୍ବା ବାଳ ବି ଅଛି। ଆଚ୍ଛା, ଗାଁର ଲୋକ କହନ୍ତି କ'ଣ କହନ୍ତି, ସେ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ। ଗାଁର ଲୋକ କହନ୍ତି ଯେ ଶାମୁ ଗୁରୁମାଇ ସେ ପୁରୁଷ ନୁହଁ କି ସ୍ତ୍ରୀ ମଧ୍ୟ ନୁହଁ, ତେଣୁ ତା ଏଠି ଐଶ୍ୱରିକତା ଅଛି, ତେଣୁ ତାହାଠାରେ ଈଶ୍ୱର ବାସ କରନ୍ତି, ଐଶ୍ୱରିକ ଗୁଣ ବା ଶକ୍ତି ତା ପାଖରେ ଅଛି। କାଳସୀ ଲାଗିବାକୁ ତା ଛଡ଼ା ଆଉ କେହି ହେଲେ ଚଳିବ ନାହିଁ। କାଳସୀ ଲାଗିବା ମାନେ ଏଇ ଯେଉଁ ଭଗବାନ ମାନଙ୍କର ଯେଉଁ ଆତ୍ମା ଅଛି, ସେ ଆତ୍ମା ଆଉ ଜଣେ ବ୍ୟକ୍ତିଙ୍କ ଭିତରେ ଆସିବ ତାକୁ କହନ୍ତି କାଳସୀ, କାଳସୀ ଲାଗିବା ବୋଲି କହନ୍ତି। ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଏହା କିଛି ନୂଆ କଥା ନୁହଁ। ପ୍ରତି ଗାଁରେ ଗୁରୁମାଇ ଅଛନ୍ତି, ତେଣୁ ସେ ଗୁରୁମାଇ ପ୍ରତି ଗାଁରେ ଗୁରୁମାଇ ଅଛନ୍ତି। ଆଚ୍ଛା, ପ୍ରତିଟି ଗାଁରେ ଜଣେ ଲେଖାଏଁ ଗୁରୁମାଇ ଅଛନ୍ତି, ରହିବା ଉଚିତ ମଧ୍ୟ ହେଲା। ଯାହାଙ୍କ ବାପ ମା ପିଲାଦିନେ ତାଙ୍କୁ କୌଣସି କାରଣରୁ ଅବା ଦିଅଙ୍କୁ ପାଣି ଛଡ଼ାଇ ଦିଅନ୍ତି, ଯାହାଙ୍କ ବାପ ମା ପିଲାଦିନେ ତାଙ୍କୁ କୌଣସି କାରଣରୁ ଅବା ଦିଅଙ୍କୁ ପାଣି ଛଡ଼ାଇ ଦିଅନ୍ତି, ଅର୍ଥାତ କୌଣସି କାରଣରୁ ବାପା ମା କ'ଣ କରନ୍ତି, ଛୋଟ ସମୟରେ ଦିଅଙ୍କୁ ପାଣି ଛଡ଼ାଇ ଦିଅନ୍ତି, ମାନେ ଦିଅଙ୍କୁ, ଦିଅ ମାନେ ଦେବତା, ଦେବତାଙ୍କୁ କ'ଣ କରନ୍ତି, ସେମାନେ ସମର୍ପଣ କରିଦିଅନ୍ତି, ଆଉ ସେଇମାନେ ହିଁ ହେଇଯାଆନ୍ତି କାଳିସୀ ଲାଗୁଥିବା ଗୋଟେ ଗୋଟେ ଗୁରୁମାଇ। ଆଉ ଆଦିବାସୀମାନଙ୍କ ଗାଁରେ ଯେଉଁ ପରଜା ଆଦିବାସୀ ହୁଅନ୍ତୁ, ସେ କନ୍ଧ ଆଦିବାସୀ ହୁଅନ୍ତୁ, ହଁ, ସେମାନେ ଯେଉଁ ଯେଉଁ ଗାଁରେ ରହନ୍ତି, ସେ ଗାଁର ପ୍ରତିଟି ଗାଁରେ ଜଣେ ଲେଖାଏଁ ଗୁରୁମାଇ ଅଛନ୍ତି, ରହିବା ଦରକାର ବି। ମୁଁ ଯେମିତି କହିଲି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଗୁରୁମାଇ। ସେମାନେ ଗୋପୀ ଭାବାପନ୍ନ, ଗୋପୀ ଭାବାପନ୍ନ ମାନେ ଗୋପୀ ମାନେ କିଏ, ଶ୍ରୀକୃଷ୍ଣଙ୍କର ଯେଉଁ ଷୋଳଶହସ୍ର ପ୍ରେମିକା ଥିଲେ, ସେମାନେ ହେଉଛନ୍ତି ଗୋପୀ, ଅର୍ଥାତ୍ ଭଗବାନଙ୍କର ଅତି ନିକଟତର ଯେଉଁ ଲୋକମାନେ ସେମାନେ ଗୁରୁମାଇ। ଆଉ ଏଇ ଗୁରୁମାଇ ଆମେ ଯାହା ବିଷୟରେ ଆଲୋଚନା କରୁଛେ ତା ନାଁ ହେଉଛି ଶ୍ୟାମ ଗୁରୁମାଇ। ଅନ୍ୟବେଳେ ଯାହା ହୁଅନ୍ତୁ, ପୂଜା ବେଳେ ସେମାନେ ନାରୀ, ଅନ୍ୟବେଳେ ସେମାନେ ଯାହା ବି ହୁଅନ୍ତୁ, ଯେତେବେଳେ ପୂଜା ହୁଏ ସେମାନେ ନାରୀର କାର୍ଯ୍ୟ କରନ୍ତି। ଶ୍ୟାମ ଗୁରୁମାଇ ଦିଶାରି ପାଖେ ଯାଇ ଠିଆ ହେଲା, ଦିଶାରି ମୁରୁଜ ପାରିଲା, ସଳିତାରେ ନିଆଁ ଲଗାଇଲା, ଅଭିଆଡ଼ା ପିଲା ଗୋଟିଏ ନିଆଁ ଜାଳି ଦୋଟି ଭାତ ରାନ୍ଧିଦେଲା, ପତ୍ର ଠୁଙ୍ଗାରେ ତାକୁ ରଖି ଭାଲିଆ ଫଳ ବିଞ୍ଚି ଜଳନ୍ତା ସଳିତାଟି ଦୀପ ଛାଏ ଦିଶାରି ଗୁରୁମାଇ ମୁଣ୍ଡରେ କିଛି ସମୟ ଥୋଇ ଓଠ ଥରେଇ ଥରେଇ କ'ଣ ସବୁ ମନ୍ତ୍ର ବୋଲିଲା। ଦାଣ୍ଡର ଗୋଟିଏ ପାଖରୁ ଡମ ବାଇଦ ବାଜି ଉଠିଲା, ଦିଶାରି କାଠର ତରବାରି କାଠର ଭଲ ଗୁରୁମାଇକୁ ହାତରେ ଦେଲା, ଗୁରୁମାଇକୁ କାଳିସୀ ଲାଗିଲା, ଗୁରୁମାଇକୁ କ'ଣ ହେଇଛି, ଗୁରୁମାଇକୁ କାଳିସୀ ଲାଗିଛି। ତାପରେ ଘଣ୍ଟାଏ କାଳ ଖାଲି ବାଇଦ ବାଜଣା, ଆଉ ଖରାଏ ଖରାଏ ଗାଁ ଯାକ ଖାଲି ଗୁରୁମାଇର ନାଚ, ଗୁରୁମାଇ କ'ଣ କରୁଛି, ଗାଁ ଯାକ ବୁଲି ବୁଲିକି ସିଏ ନାଚିଛି। ଗୁରୁମାଇ ସାଙ୍ଗେ ସାଙ୍ଗେ ଗାଁର କେତେ ସ୍ତ୍ରୀ ଲୋକ ବାଳ ମୁକୁଳା କରି ନାଚି ନାଚି ଧାଉଁଥାନ୍ତି, କେବଳ ଗୁରୁମାଇ ହିଁ ନୁହଁ, ଗୁରୁମାଇର ପଛେ ପଛରେ କ'ଣ ହେଇଛନ୍ତି, ସେଇ ଗାଁର ଲୁଲା ଗାଁର କିଛିଟା ନାରୀ ସେମାନେ କ'ଣ କରୁଛନ୍ତି, ନିଜର ବାଳକୁ ମୁକୁଳା କରି ଗୁରୁମାଇ ସହିତ ସେମାନେ ନାଚିଛନ୍ତି ଗାଁ ସାରା, ହେଲା, ନାଚି ନାଚିକି ସେମାନେ କ'ଣ କରୁଛନ୍ତି, ଧାଉଁଛନ୍ତି। ଛକ ଆଗରେ କୁକୁଡ଼ା ବଳି ପଡ଼ୁଥାଏ, ପାରା ବଳି ପଡ଼ୁଥାଏ, ଛକ ଆଗରେ ଯେଉଁଠି ଦୁଇଟା ରାସ୍ତାର ମିଳନସ୍ଥଳୀ ଛକ ରାସ୍ତାରେ କ'ଣ ହେଉଛି, ଯେ କୁକୁଡ଼ାକୁ ସେମାନେ ବଳି କରୁଛନ୍ତି, ଆଉ କୁକୁଡ଼ା ହିଁ ନୁହଁ ପାରାକୁ ମଧ୍ୟ ସେମାନେ କ'ଣ କରୁଛନ୍ତି, ବଳି କରୁଛନ୍ତି। ଧୂଳି ଉଡ଼େଇ ଗୁରୁମାଇ ନାଚୁଥାଏ, ଶ୍ୟାମ ଗୁରୁମାଇ ଭଲ ନାଚେ। ଯେତେବେଳେ ଗୋପୀନାଥ ମହାନ୍ତି ବର୍ଣ୍ଣନା କରୁଛନ୍ତି, ସେ ଲେଖିଲେ କ'ଣ, ଯେ ଶ୍ୟାମ ଗୁରୁମାଇ ଭଲ ନାଚେ, ହେଲା, ଯେତେବେଳେ ତାକୁ କାଳେସୀ ଲାଗେ ସେ କ'ଣ କରେ, ସେ ନାଚେ, ନାଚେ ଯେ ଖରାପ ନାଚ ନୁହଁ, ସେ କେମିତି ନାଚ, ଭଲ ନାଚ, ହେଲା। ଦେଖିଲେ ଯେଡ଼େ ଛାତି ହେଉ ମଣିଷ ତାଟଙ୍ଗା ହେଇଯିବ, ଯେତେ ବଡ଼ ଛାତି ହେଉ ଯେତେବେଳେ ଗୁରୁମାଇରେ ନାଚ ଜଣେ ଲୋକ ଦେଖିବ ସେ କ'ଣ ହେଇଯିବ, ସେ ତାଟଙ୍ଗା ହେଇଯିବ। ଗୁରୁମାଇ ଚିତ୍କାର କରି କହିଲା, କାଲି ଏତେ ରଡ଼ି ଦେଲି ରାତି ପହିଲି ଘଡ଼ିରେ, ଆଗରୁ କେତେ ଥର ଏପରି ରଡ଼ି ଦେଲିଣି, ତୁମେ ଶୁଣୁନା, ତିନି ଥର କହିଲି ଖାଇବି ଖାଇବି ଖାଇବି। ଗାଁର ପିଲା ବୁଢ଼ା ସମସ୍ତେ ଏକପାଖିଆ ହୋଇ ଠିଆ ହୋଇଥାନ୍ତି, ସେ ମୁଣ୍ଡରେ ଦିଶାରି ବୁଢ଼ା ଦୋହଲି ଦୋହଲି ଲନ୍ଧା ମଦଟି କିଏ ପିଉଥାଏ, ଗୋଟିଏ ଆଟିକାରୁ, ଗୋଟେ ଆଟିକା ଅଛି, ସେ ଆଟିକାରୁ କ'ଣ କରୁଛି, ସେ ଆଉ ଦିଶାରି ବୁଢ଼ା ସେ କ'ଣ କରୁଛି, ମଦ ପିଉଛି।
ଏଇ ସମୟରେ ଗୁରୁମାଇ ଯେତେବେଳେ କଥା କହିବା ଆରମ୍ଭ କରିଛି, ସେ କହିଲା କ'ଣ, ମୁଁ ଗତକାଲି ତୁମମାନଙ୍କୁ ଏତେ ଡାକିଲି, ଏତେ ରଡ଼ି କଲି, ଆଗରୁ ବି ଅନେକ ଥର ମୁଁ ରଡ଼ି କରିଛି, କିନ୍ତୁ ତୁମେମାନେ ଜମାରୁ ଶୁଣୁନା। ମୁଁ ତିନି ଥର କହିଲି, କ'ଣ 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 ତିନି ଥର, ଖାଇବି ଖାଇବି ଖାଇବି। ଏକ ପାଖିଆ ହେଇକି ଗୋଟେ ଗାଁର ଆଉ ଯେଉଁ ଲୁଲା ଗାଁର ଲୋକମାନେ ଠିଆ ହେଇଛନ୍ତି, ଆଉ ଏଇ ସମୟରେ ଦିଶାରି ବୁଢ଼ା କ'ଣ କରୁଛି, ଆଟିକାରୁ ଟିକେ ଟିକେ ମଦ ସିଏ ପିଉଛି। ହେଲା, ଗୁରୁମାଇ ମୁହଁରୁ କଥା ବାହାରୁଣୁ ନ ବାହାରୁଣୁ, ପବନ ହାବୁକାରେ ମାଣ୍ଡିଆ କ୍ଷେତ ପରି ସମସ୍ତେ ଲଇଁ ପଡ଼ି ହାତରେ ମୁହଁ ଘୋଡ଼େଇ ହାଏ ହାଏ କଲେ। ଯେତେବେଳେ ସିଏ ସାମ ଗୁରୁମାଇ କହିଲେ ଯେ ମୁଁ ଖାଇବି ଖାଇବି ଖାଇବି, ଲୋକମାନେ କ'ଣ କଲେ, ପାଟିରେ ମୁହଁରେ ହାତ ଦେଇକି ସେମାନେ ହାଏ ହାଏ କଲେ। ଗୁରୁମାଇ ପୁଣି କହିଲା, ଗୁରୁମାଇ କ'ଣ କହିଲା, ପୁଣି ଖାଇବି ଖାଇବି ଖାଇବି। ଆଉ ଥରେ ସେ ଗୁରୁମାଇ କ'ଣ କହୁଛି ଯେ ଖାଇବି ଖାଇବି ଖାଇବି। ଲୋକେ ଆହୁରି ଆଉଜି ପଡ଼ିଲେ, କ୍ରମେ ମେଞ୍ଚି ମେଞ୍ଚି ହୋଇ 150 ଯାକ ଲୋକ ମୁହଁ ମାଡ଼ି ତଳେ ପଡ଼ି ବିକଳ ହୋଇ ଚିତ୍କାର କଲେ, ହାଏ ହାଏ ହାଏ। ଗୁରୁମାଇ କହିଲା, ମୁଁ ଦାଦି ବୁଢ଼ା। ଗୁରୁମାଇ କ'ଣ କହିଛି, ଗୁରୁମାଇ ଯେତେବେଳେ ତାକୁ କାଳିସୀ ଲାଗିଛି, ଗୁରୁମାଇ କହିଛି ଯେ ମୁଁ ଦାଦି ବୁଢ଼ା, ତୁମ ସମସ୍ତଙ୍କୁ ସର୍ଜନା କରୁଛି ମୁଁ, ମୋତେ ତୁମେ ମାନୁନାହ। ସବୁ ଗାଁରେ ଦାଦି ବୁଢ଼ାର ପୂଜା, ତୁମ ଗାଁରେ ନାହିଁ। ତୁମେ ମୋତେ କୁକୁଡ଼ା ଦେଲ ନାହିଁ, ପାରା ଦେଲ ନାହିଁ, ଛେଳି ଦେଲ ନାହିଁ, ପାଣି ଦେଲ ନାହିଁ, ଭୋକ ଶୋଷରେ ଦରମରା ହୋଇ ମୁଁ ଡୁଙ୍ଗୁରେ ଡୁଙ୍ଗୁରେ ବୁଲି ବୁଲି ମରୁଛି। ଶେଷ ତାଗିଦ ଦେଲି, ଆଉ 3 ଦିନ ଅନେଇବି, ତାପରେ ଖାଇବି ଖାଇବି ଖାଇବି। ଦାଦି ବୁଢ଼ା କହୁଛି ଯେ ମୁଁ ଦାଦି ବୁଢ଼ା, ମୁଁ ତୁମ ସମସ୍ତଙ୍କୁ ସର୍ଜନା କରୁଛି, ସବୁ ଗାଁରେ ପୂଜା ହେଉଛି ଦାଦି ବୁଢ଼ାର, ତୁମ ଗାଁରେ ପୂଜା ହେଉନି। ମୁଁ ଭୋକରେ ଅଛି, ମୁଁ ଶୋଷରେ ଅଛି, ମୋତେ କୁକୁଡ଼ା ଦେଲନି, ପାଣି ଦେଲନି, ଛେଳି ଦେଲନି, ମୁଁ ଡଙ୍ଗରେ ଡଙ୍ଗରେ ଭୋକରେ ଦରମରା ହେଇକି ବୁଲୁଛି। ଏଇଟା କିଏ କହୁଛି, ଦାଦି ବୁଢ଼ା କହୁଛି। ଦାଦି ବୁଢ଼ା ସିଏ ଯିଏକି ଏ ସବୁ ଆଦିବାସୀ ଲୋକମାନଙ୍କୁ ସୃଷ୍ଟି କରିଛି, ମାନେ ସିଏ ତାଙ୍କର ଭଗବାନ। ସିଏ କହୁଛି କ'ଣ ଯେ ମୁଁ ଭୋକରେ ଶୋଷରେ ମୁଁ ଦରମରା ହେଇକି ଡଙ୍ଗରେ ଡଙ୍ଗର ଡଙ୍ଗର କହିଲେ କ'ଣ, ଜଙ୍ଗଲ, ଜଙ୍ଗଲରେ ମୁଁ ବୁଲି ବୁଲିକି ମରୁଛି, ଆଉ 3 ଦିନ ଅନେଇବି, ତାପରେ ଖାଇବି ଖାଇବି ଖାଇବି। 3 ଦିନ ନା ଶୁଣି ପିଣ୍ଡରେ ପ୍ରାଣ ଆଇଲା, ଆରେ ବାପରେ। ଯାହା ହଉ, ଦାଦି ବୁଢ଼ା 3 ଦିନ ସମୟ ଦେଲା, 3 ଦିନର ସମୟ ଶୁଣିକି ଲୋକମାନଙ୍କର ପିଣ୍ଡରେ କ'ଣ ହେଇଛି, ପ୍ରାଣ ଆସିଲା। ହା, ଟିକେ ଶାନ୍ତି ଲାଗିଲା ସେମାନଙ୍କୁ। ନିର୍ଜୀବା ଡମଢୋଲ ଜୀବନ ପାଇଁ ଚେଇଁ ଉଠିଲା, ଦାଣ୍ଡ କମ୍ପିଲା, ବାଜାର ତାଳେ ତାଳେ ଗାଁର ଅଘର ଦୁଆରି ନାଚିଲେ, ବୋଦା ପଡ଼ିଲା, ପାରା କୁକୁଡ଼ା ତଣ୍ଟି କଟା ହୋଇ ଭୂଇଁରେ ପଡ଼ି ଫଡ଼ଫଡ଼ ହେଲେ, ପିଚି ପୁଚି ରକ୍ତରେ ଦାଦି ବୁଢ଼ାର ମୁହଁରେ ପିଚକାରୀ ମରା ହେଲା, ଦାଦି ବୁଢ଼ାର ପୂଜା ହେଲା। ଏ ଯେଉଁ ଯେତେବେଳେ ଦାଦି ବୁଢ଼ା କହିଛି ଯେ 3 ଦିନ ପରେ ମୁଁ ଖାଇବି, ଯଦି ତୁମମାନେ ମୋତେ କିଛି ଦେବନି, ଏଇ କଥା ଶୁଣିକି କ'ଣ ହେଇଛି, ସେମାନଙ୍କ ପିଣ୍ଡରେ ପ୍ରାଣ ଆସିଛି। ଆଉ ନିର୍ଜୀବ ଡମଢୋଲ, ଡମଢୋଲ କହିଲେ କ'ଣ, ଡମ ଲୋକ ମାନେ ଯେଉଁ ଢୋଲ ବଜାନ୍ତି, ଡମ ଜାତିର ଲୋକ ଯେଉଁ ଢୋଲ ବଜାନ୍ତି ତାକୁ କୁହାଯାଏ ଡମଢୋଲ। ସେ ଡମଢୋଲ ବାଜିଛି, ଦାଣ୍ଡ କମ୍ପି ଯାଇଛି, ବାଜାର ତାଳେ ତାଳେ ଲୋକମାନେ ନାଚିଛନ୍ତି, ବୋଦା ବୋଦା ମାନେ ଛେଳି ବୋଦା, ହେଲା, ଯେଉଁ ପୁରୁଷ ଛେଳି ତାକୁ ବଳି କରାହେଇଛି, ପାରା କୁକୁଡ଼ାର ତଣ୍ଟି କଟାଇକି ରକ୍ତ ପିଚକାରୀ ମରାହେଇଛି ଗୁରୁମାଇର ମୁହଁରେ ବା ଦାଦି ବୁଢ଼ାର ମୁହଁରେ, ଆଉ ଦାଦି ବୁଢ଼ାର ପୂଜା ସେଇଦିନଠୁ କ'ଣ ହେଇଛି, ଆରମ୍ଭ ହୋଇଛି। ଦେଖନ୍ତୁ କେତେ ସୁନ୍ଦର କଥା, ଗାଁର ମାନେ ଯେଉଁ ସାଧାରଣ ଜୀବନ ଅଛି, ସାଧାରଣ ଧାର୍ମିକ ବିଶ୍ୱାସ ଅଛି ଦାଦି ବୁଢ଼ାକୁ ନେଇ, ସେ ବିଷୟରେ ଗୋପୀନାଥ ମହାନ୍ତି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ତାପରେ ଗୁରୁମାଇ ଏକା ଦୌଡ଼କେ ଗାଁ ଉପରକୁ ଧାଇଁଲା, ପଛେ ପଛେ ନାଚି ନାଚି ଗାଁର ଭୁଆସୁଣୀମାନେ ଧାଇଁଲେ, ମଝିରେ ଖଣ୍ଡେ ସାନ ମୁଣ୍ଡିଆ, ଗୁରୁମାଇ କୁଦା ମାରି ମାରିକା ମୁଣ୍ଡିଆ ଉପରେ ଚଢ଼ିଗଲା, ପଛେ ପଛେ ବାଜା ଓ ନାଚ ଏକା ଦୌଡ଼କେ ପାହାଡ଼ ଉପରେ ଚଢ଼ି ସବା ଉପରେ ଯେଉଁ ବୁଢ଼ା ଖଜୁରୀ ଗଛଟି ଅଛି, ଦୁଇ ହାତରେ ତାକୁ କୁଣ୍ଢେଇ ଧରି ଗୁରୁମାଇର ଚେତା ବୁଡ଼ିଗଲା। ପୂଜା ସରିଲା, ଦିଶାରି ବୁଢ଼ା ଖଜୁରୀ ଗଛକୁ ଆଙ୍ଗୁଠି ଦେଖାଇ କହିଲା, ଉତ୍ତର ମିଳିଛି, ଆଜିଠୁ ଏଇଠି ରହିଲା ଦାଦି ବୁଢ଼ା, ପୂଜା ଦିଅ ଆଉ ଭୁଲ ନାହିଁ। ଦେଖନ୍ତୁ ବର୍ଣ୍ଣନା କରୁଛି କିଏ, ଦିଶାରି ବୁଢ଼ା, ଯେ ଭଗବାନ କ'ଣ ଚାହାନ୍ତି। ତ ଯେତେବେଳେ ଶ୍ୟାମ ଗୁରୁମାଇ ସେ କ'ଣ କରୁଛି, ନାଚି ନାଚିକି ଦୌଡ଼ିଛି, ଦୌଡ଼ିବା ପଛରେ ତା ପଛରେ ଗାଁର ଭୁଆସୁଣୀମାନେ ମାନେ ବୋହୂମାନେ, ଗାଁର ବୋହୂମାନେ ମୁଖ୍ୟତଃ ଘର ର ଚାରିକାନ୍ଥ ଭିତରେ ସେମାନେ ରହନ୍ତି, କିନ୍ତୁ ଦେଖନ୍ତୁ ଆମର ଏଇ ଯେଉଁ
आदिवासी संप्रदाय रे भुआसुणी माने मध्य प्रोएक्टिव से माने कौन जे प्रतिटी काम रे से माने मध्य आपण आपणर सहयोग प्रदान करती से माने मध्य पार्टिसिपेट करती आ धार्मिक कार्यानुष्ठान रे तो से मानकर भूमिका बहुत गुरुत्वपूर्ण तेणु करके से माने मध्य कौन करछन्ती नाची नाचिकी दौड़ी साम गुरुमाई पछरे साम गुरुमाई कौन कर दौड़ की पूरा एक दौड़ा के डेईं डेईं से जाकि गाँव जो शेष मुंडरे मुंडिया रे कौन गोटे बुढ़ा खजूरी गच्छ अच्छी से खजूरी गच्छ को सी एमती पूरा जाबुड़ी धरिकी है खजूरी गच्छ को सी कुंडई धरिकी तार चेता को हरई दे चेता को हरई देवापर दिशारी बुढ़ा आसला आसला पर देखला देखला साम गुरुमाई अचेत अवस्था पड़ी सी कुंडी धरी क्या ना बुढ़ा खजूरी गच्छ को से वर्णना कला जे आज ठार् यही रहा दादी बुढ़ा तुमने पूजा दि आलना देखु यही आरंभ हो वृक्ष देवतार पूजा वृक्ष देवता मैंने कौन गच्छ को आम देवता बोल कि विश्वास करवा हूँ वृक्ष देवता आ वृक्ष देवता हूँ किए ना ये वृक्ष देवता हूँ दादी बुढ़ा दादी बुढ़ा कौन सी बुढ़ा लोक नुह दादी मैंने तो हाँ अजा जेजेबापा से कहते दादी आ बुढ़ा मान तो बुढ़ा लोक किंतु ये दादी बुढ़ा कहले कौन बुझा आम जे गोटे वृक्ष देवता वृक्ष देवता से वृक्ष कौ वृक्ष से वृक्ष हूँ गोटे खजूरी गच्छ है खजूरी गच्छ को पूजा करने लोक मान मनरे जो विश्वास साधारण विश्वास से मैंने जेहेतु आदिवासी तो से जो धार्मिक विश्वास अच्छी से दिशारी बुढ़ार जो सब कथा अच्छी गुरुमाईर जो से मानकर धर्म महत्व अच्छी से गुड़ाक से मैंने अत्यधिक गुरुत्वपूर्ण बोली भावती कौन है ढाउ ढाउ कर गाँवर सब बाईद बाजी उठिला समस्ते नाचिले धांगड़ा माने सीटी मारी मारी नाचिले धांगड़ी माने अंटा दहले नाचिले बुढ़ा बुढ़ी समस्ते थेई थेई धेई धेई नाचिले देढ़श लोकंर सरल हृदय ऐक्य विश्वास रे खजूरी गच्छ रे दादी बुढ़ार स्थापना हला दिशारी मंत्र पढ़िला पांजी लेउटाइला सूर्य आड़ को अनई मन को कौन बकी है मन को मन कौन बकी है भूईरे मुरुज बिछिदे गोटे कोण से काठी खंडे पोती छाई को अनाई रहिला लाउत मरु लधा मंद लधा मद टोपिए पीला तापर हठात चित्कार कला मार मार गच्छर मुंडी हाणी दियो नहले दादी बुढ़ा ठू पलिज से कौन कर खजूरी गच्छ अच्छी तार जो मुंडी अच्छी काटि दियो नहले दादी बुढ़ा कौन कर सी पल तेणु करी दस कुराड़ी पड़ा गच्छ ठीक चिताए उच्चरे मूलर पुरुष उच्च छाड़ी दे माने गोटे पुरुष आमर जो हाइट अच्छी छः सात फुट बेसी रे बेसी छः सात फुट उच्चरे कौन है से गच्छा रही बाकी ऊपर जितकी तार अंश थी से कौन कर दसटा कुराड़ी पकईक माने दस चोट पकईकी कौन कले हाणीदे जी रहा से दादी बुढ़ार प्रतीक अच्छा जी रहा से कौन सब दादी बुढ़ार प्रतीक दादी बुढ़ा बहुत बहुत भल माने देवता है से बहुत क्यूट देवता सी है अच्छा थुंटार मूलर मुंड जाके कोड़े कि दी कोड़ी स्थान रे चोटो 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 होई हणा होई सात बेंटिया कराला कटा घा चून हलदी पड़ी हणाकार सॉरी हणा काठर फांके फांके धला नाली कला रंगर सब गुला हला मुंड उपरे धोब कना खंडे पगड़ी होई बंधा हला दादी बुढ़ार बड़ बड़ आखि करी तलर पल्ली को अनाय रहिला दादी बुढ़ा बड़ बड़ आखि करी तलर तलर जो तलर पल्ली को अनाय रहिला तापरे जगुआल मुरबी परी अच्छा से माने कौन कले दादी बुढ़ा को केवल ता मुंडी हाणले तार जो शरीर अच्छी ताकूँ हाणी हाणी हलदी कला रंगर आउ धला रंगर नाली रंगर से कौन कर मुरुज बिछिकी ता मुंडर गोटे पगड़ी बांधि जिते बड़े आप देखिए आउ दादी बुढ़ा उपन्यास जो जो कौन कह प्रच्छद जो प्रथम जो छवि अच्छी जो बहर जो मलाट अच्छी से मलाट दादी बुढ़ार दिखाई फोटो दिखाई बहुत सुंदर गोटे खजूरी गच्छ अच्छी खजूरी गच्छर जो मुंडरे पगड़ी गोटे बंधाई पाखे गोटे उई हुंका अच्छी एमती भाव में सुंदर करके से दादी बुढ़ा को सजेले कारण दादी बुढ़ा से मानकर देवता से दादी बुढ़ा कौन कर समस्त को से सृष्टि कर गच्छरे स्थापित होकर
ଏ ଗାଁର ଜଣେ ମୁରବୀ ଭଳିଆ, ଗାଁର ଗୋଟେ ସଦସ୍ୟ ଭଳିଆ ହେଇକି ସେ କ'ଣ କରୁଛି, ଜଗୁଆଳ ଭଳିଆ ସିଏ ଏବେ ଗାଁକୁ ଦେଖିବ। ଚାରିପାଖେ ପାହାଡ଼ର ଭଉଁରି, ମଝିରେ ଗହୀର ଖୋଲ ଓ ତା ଭିତରେ ଗହଳି ପଥର ପୂର୍ଣ୍ଣ ସତର ବାଙ୍କର ଦାଫାଳିଆ ମୁରାନ ନଈ। ଏଇଠି ଆସୁଛି ମୁରାନ ନଈର କଥା। ମୁରାନ ନଈ କେଉଁ ନ ମୁରାନ ନଈ କୋରାପୁଟ ଦେଇ ପ୍ରବାହିତ ହୁଏ, କୋରାପୁଟ ଜୟପୁର ଦେଇକି ପ୍ରବାହିତ ହୁଏ। ତ ବିଶେଷ କରି ମୁଁ କହିବି ଯେ ଲକ୍ଷ୍ମୀପୁର ବ୍ଲକରେ ଏଇ ମୁରାନ ନଈ ପ୍ରବାହିତ ହୁଏ। ତ ମୁରାନ ନଈ କ'ଣ ହେଇଛି, ସେ ଗାଁ ଦେଇକି ସେ ଗାଁ ଦେଇକି ମାନେ କ'ଣ, ସେ ଗାଁ ପାଖରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଦେଇକି ସେ ପାହାଡ଼ ମଝିରେ, ଏଇଟା ଗୋଟେ ପାହାଡ଼ିଆ ନଈ, ମୁରାନ ନଈ ପାହାଡ଼ିଆ ନଈ। ଗୋପୀନାଥ ମହାନ୍ତିଙ୍କର ଅନେକ ଉପନ୍ୟାସରେ ମୁରାନ ନଈର କଥା ଆପଣ ଦେଖିବାକୁ ପାଇବେ। ଆଉ ବୋଧେ ପ୍ରଥମ କରି ଗୋପୀନାଥ ମହାନ୍ତି ଏଇ ଉପନ୍ୟାସରେ ମୁରାନ ନଈ ବିଷୟରେ ବର୍ଣ୍ଣନା କରିଛନ୍ତି। ତାହାରି ମଝିରେ ନଈ କୂଳେ କୂଳେ ବଡ଼ ଢିପର ଢାଲୁଏ ଢାଲୁଏ ଗାଁର ବସ୍ତି, ତାର ମଝିରେ ନଈ କୂଳରେ କ'ଣ ହେଇଛି, ବସ୍ତି ଅଛି। ଦେଖନ୍ତୁ ଯେଉଁ ଆମେ ଯେତେବେଳେ ଗୋଟେ ଗାଁର କଥା କହିବା, ଗାଁ କେଉଁଠି ହୁଏ, ନଦୀ କୂଳରେ, ଯେଉଁ ପାଖରେ ପାଣିର ଅଭାବ ନଥିବ, ଯେଉଁ ପାଖରେ ନଦୀ ଥିବ ମୁଖ୍ୟତଃ। ଯଦି ଆମେ ଦେଖିବା ହରପ୍ପା କି ଯେଉଁ ସିନ୍ଧୁ ଘାଟି କଥା ଦେଖିବା, ସେଇଥିରେ କ'ଣ ଯେ ସିନ୍ଧୁ ନଦୀର ତଟରେ ବା କୂଳରେ ଏଇ ଯେଉଁ ପ୍ରଥମ ସଭ୍ୟତା, ଆମ ଭାରତୀୟ ସଭ୍ୟତାର ପ୍ରଥମ ଯେଉଁ ବସତି ଥିଲା ଗୋଟେ ନଈ କୂଳରେ ଥିଲା। ଏଇ ମୁରାନ ନଈ ହେଉଛି ପାହାଡ଼ି ନଈ, ପାହାଡ଼ି ନଈର ପାଖରେ ଲୁଲା ଗାଁ ଅଛି, ନଈ ଅଛି, ନଈ ଅଛି ମାନେ ଜମିର ଉର୍ବରତା ଅଛି, ଜଳସେଚନର ବ୍ୟବସ୍ଥା ଅଛି, ତେଣୁ କରିକି ଲୋକମାନେ ମଧ୍ୟ ଏଇଠି ବସତି କରୁଛନ୍ତି। ଜଙ୍ଗଲ ଅବଶ୍ୟ ଜଙ୍ଗଲ, କିନ୍ତୁ ସେମାନେ ନଈ ପାଖରେ ରହୁଛନ୍ତି। ହଁ, ଢିପ ଉପରେ ସାନ ମୁଣ୍ଡିଆଟି, ଢିପ ଉପରେ ଗୋଟେ ସାନ ମୁଣ୍ଡିଆ ଅଛି, ତାହାରି ଚନ୍ଦା ମୁଣ୍ଡ ଉପରେ ଖଜୁରୀ ଗଛର ଥୁଣ୍ଟା, ସିଏ ହେଉଛି ଦାଦି ବୁଢ଼ା। ଦାଦି ବୋଲନ୍ତେ କୋରାପୁଟର ଜଙ୍ଗଲୀ ଲୋକେ ବାପର ଭାଇକୁ ବୁଝନ୍ତି ନାହିଁ, ବୁଝନ୍ତି ବାପର ବାପ ଓ ତାର ବାପ। ମୁଁ ଯେମିତି କହିଲେ ଦାଦି ମାନେ ଦାଦା ନୁହଁ, ଦାଦା ମାନେ କ'ଣ ବାପାଙ୍କର ଭାଇ, ନା ନା, କୋରାପୁଟର ଲୋକେ କ'ଣ ବୁଝନ୍ତି, ଦାଦି କହିଲେ ବାପାଙ୍କର ବାପା କିମ୍ବା ବାପାଙ୍କର ବାପାଙ୍କର ବାପା, ବୁଝିଲେ, ଯେମିତିକି ଜେଜେବାପା ଜେଜେବାପାଙ୍କର ବାପା, ନହେଲେ ଅଜା ଅଜାଙ୍କର ବାପା। ଯେପରି ଶ୍ୱଶୁର କହିଲେ ବୁଝନ୍ତି ଭାରିଜାର ଭାଇ, ଶ୍ୱଶୁର ଏଠି ଶ୍ୱଶୁର କହିଲେ କିଏ, ଶ୍ୱଶୁର କହିଲେ ଶଳା ମାନେ ଭାରିଜାର ଭାଇ, ଭାରିଜାର ଭାଇ କିଏ ଶଳା ହେବ, କିନ୍ତୁ ଓଡ଼ିଆରେ ଶ୍ୱଶୁର ମାନେ କ'ଣ, ଭାରିଜାଙ୍କର ବାପା ହେଉଛନ୍ତି ଶ୍ୱଶୁର। କିନ୍ତୁ କୋରାପୁଟ ଜଙ୍ଗଲ ଲୋକ ଶ୍ୱଶୁର କହିଲେ କାହାକୁ ବୁଝନ୍ତି, ଶ୍ୱଶୁର କହିଲେ ସେମାନେ ବୁଝନ୍ତି ଭାରିଜାର ଭାଇ ବା ଶଳାକୁ। ଆଉ ଦାଦି ସହିତ ବୁଢ଼ା ମିଶିଗଲେ ପରଜା ଓ କନ୍ଧ ଦୁଇ ଭାଷା ଯାକ ମିଶିଯାଏ, କନ୍ଧ ଭାଷାରେ ବୁଢ଼ା ଅର୍ଥ ବାପର ବାପ, ହଁ କନ୍ଧ ଆହୁରି ପରଜା। ତ ଦେଖନ୍ତୁ ଗୋପୀନାଥ ମହାନ୍ତି ଦାଦି ବୁଢ଼ାର ନାମକରଣ ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ଯେଉଁ ଲୁଲା ଗାଁ ଅଛି ସେଇଥିରେ ପରଜା ଲୋକ ବି ରହନ୍ତି ଆଉ କନ୍ଧ ଲୋକ ବି ରହନ୍ତି। ଏପରି ଯେଉଁ ସାତ ବେଣ୍ଟିଆ ଦାଦି ବୁଢ଼ା ସେ ମୁଣ୍ଡିଆ ଉପରେ ଠିଆ ହୋଇ ଚାରିପାଖକୁ ଅନାଏ, ଜୁଳୁଜୁଳୁ କରି କାଠର ଆଖିରେ ଅନାଏ। ଦେଖନ୍ତୁ କାଠର ଆଖି, ଏବେ ଦାଦି ବୁଢ଼ାର କ'ଣ ଅଛି, କାଠର ଆଖି ଅଛି, କାରଣ ସେ ଜଣେ ସେ ଗୋଟେ କାଠ ହେଇଗଲା ନା, ସେ ଆଉ ଯେଉଁ ଖଜୁରୀ ଗଛରେ ଅଛି ମାନେ କ'ଣ, ଖଜୁରୀ ଗଛରେ କ'ଣ କାଠ, କାଠର ଆଖିରେ ସେ ଜୁଳୁଜୁଳୁ କରିକି ଅନଉଛି ବୋଲି ଲେଖକ ଗୋପୀନାଥ ମହାନ୍ତି କେତେ ସୁନ୍ଦର ଭାବରେ ସେ ଉପସ୍ଥାପନା କରୁଛନ୍ତି। ଅନାଇ ଅନାଇ ଦିନ ଯାଏ ରାତି ଆସେ, ପାହାଡ଼ର ଢୋଲରେ ଭର୍ତ୍ତି ହୋଇଯାଏ ବିସ୍ମୟର ଅନ୍ଧାର। ଏମିତି ଅନେକ ଦିନ ଯାଏ, ଦିନ ଆସେ ରାତି ଯାଏ, ରାତି ଆସେ, ପାହାଡ଼ର ଯେଉଁ ଖୋଳ ଖୋଳ ଅଛି ସେଥିରେ ଅନ୍ଧାର ଭର୍ତ୍ତି ହୋଇଯାଉଛି ବୋଲି ଔପନ୍ୟାସିକ ଗୋପୀନାଥ ମହାନ୍ତି ବର୍ଣ୍ଣନା କରିଛନ୍ତି। ଦାଦି ବୁଢ଼ା ବଡ଼ ସୁଧାର ଠାକୁର, ବଡ଼ ସୁଧାର, ସେ ବହୁତ ମାନେ ଭଲ ଲୋକ, ଭଲ ଠାକୁର, ସେ ବେଶୀ ତା'ର କିଛି ଡିମାଣ୍ଡ କିଛି ନାହିଁ, ହେଲା, ଅତି ବିରକ୍ତ ନହେଲେ ସେ କୋପ ହୁଏ ନାହିଁ। ସେହି ପରା ଅନାଦି ପୂର୍ବପୁରୁଷ, ତାରି ସୃଷ୍ଟି ଏସବୁ ତାରି ଖେଳ, ସେ ଯାହା କହେ ଦାଦି ବୁଢ଼ାର ତା, କାରଣ ତା'ର ପାଟି ଫିଟେ ନାହିଁ। ଦେଖ ଦାଦି ବୁଢ଼ା ବହୁତ ସୁନ୍ଦର, ବହୁତ ସୁଧାର ଠାକୁର, ସେ ବେଶୀ କୋପ କରେନି, ହାଁ ସେ ପରା ସେମାନଙ୍କର ପୂର୍ବପୁରୁଷ, ପରଜା ଲୋକମାନଙ୍କର ପୂର୍ବପୁରୁଷ ଆଉ କନ୍ଧ ଲୋକମାନଙ୍କର ପୂର୍ବପୁରୁଷ, ତା'ର ସୃଷ୍ଟି ଏସବୁ ସେମାନେ ତା'ର ସନ୍ତାନ। ଢିପ ଉପରୁ ଗହୀରର କ୍ଷେତ ବଡ଼ ସୁନ୍ଦର ଦିଶେ, ଧାଡ଼ି ଧାଡ଼ି ବାଡ଼ ଚେକା ଚେକା କ୍ଷେତ, ଗହମର ଗାଢ଼ ସବୁଜ, ମାଣ୍ଡିଆର ନେଳି କଳା, ଧାନର ଫିକା ନେଳି,
ଦେଖନ୍ତୁ ଏବେ ବର୍ତ୍ତମାନ କ'ଣ ବା ଗୋପୀନାଥ ମହାନ୍ତି କ'ଣ କରୁଛନ୍ତି, ଧାନ କ୍ଷେତ କେଉଁ କେଉଁ ବିଷୟ ଚାଷ ହୁଏ ଲୁଲା ଗାଁର ଆଖପାଖ ଅଞ୍ଚଳରେ ହେଲା। ପ୍ରଥମେ ଆମେ ଦେଖିଲେ ଲୁଲା ଗାଁ ଗୋଟେ ନଈ ପାଖରେ ଅଛି ଯେଉଁଟାକି ଉର୍ବର ଭୂମି ମଧ୍ୟ ବୋଲି ଆମେ କହିବା। ସେ ଉର୍ବର ଭୂମିରେ କେଉଁ ସବୁ ଫସଲ ବା କେଉଁ ସବୁ କିସମର ଚାଷ ହେଉଛି ତା'ର ଗୋଟେ ସଂକ୍ଷିପ୍ତ ରେଫରେନ୍ସ ମୁଁ କହିବି, ରେଫରେନ୍ସ ଦେଇଛନ୍ତି ଗୋପୀନାଥ ମହାନ୍ତି ଯେ ଗହମର ଗାଢ଼ ସବୁଜ, ମାଣ୍ଡିଆର ନେଳି କଳା, ଧାନର ଫିକା ନେଳି, କ୍ଷେତ ପାଶେ ପରିବା ବଗିଚା, ନିମ୍ବୁଜ ପଟି ପଟିକା ଡାଳର ଛକାଛକି ବାଡ଼, ଭିତରେ ମକାର ଲମ୍ବ ଦାଢ଼ି, ଲମ୍ବ ଦାଢ଼ି ପବନରେ ଫୁରଫୁର ଉଡ଼ୁଛି। ଆଉ କ'ଣ ହେଉଛି, ମକାର ଲମ୍ବା ଲମ୍ବା ଦାଢ଼ି କ'ଣ ହେଇଛି ପବନରେ ଉଡ଼ୁଛି, ମାନେ ମକା ଚାଷ ହେଉଛି, ତା'ର କହିବାର ଅର୍ଥ ହେଉଛି ମକା ଚାଷ ହେଉଛି। ଜହ୍ନି ଛଚିନ୍ଦ୍ରା କୁନ୍ଦୁରୁ ଦହଲି ଦହଲି ବଢ଼ୁଛି, ଦାଦି ବୁଢ଼ା ବାରି ବଗିଚା ଜଗେ, ଦେଖେ ତାରି ପୁଅ ନାତିମାନେ ଟାଙ୍ଗରା ମାଟିରୁ ସାଉଁଳ ଫସଲ ଗୋଟଉଛନ୍ତି, ପୁଣି ଦାଦି ବୁଢ଼ା ଟିକେ ଢୁଳେଇ ପଡ଼େ, କାଉଁ ପଲ ଗୋଟି ଗୋଟି କରି ମକା ଛିଣ୍ଡେଇ ନିଅନ୍ତି, କ୍ଷେତରେ ଗୋରୁ ପଶେ, ସବୁ ଲୀଳା ଖେଳା ତାହାରି ବାଟ ଦେଇ। ଗାଁରେ ଯେତିକି ଭଲ ମନ୍ଦ ସୁଖ ଦୁଃଖ ହୁଏ ଦାଦି ବୁଢ଼ା ଠିଆ ହେଇକି ଦେଖେ, କାରଣ ସେ ଗୋଟେ ବୃକ୍ଷ ଦେବତା। ସିଏ କେଉଁଠି ଅଛି ନା, ଯେଉଁ ଥୁଣ୍ଟା ଖଜୁରି ଗଛ ଅଛି ସେ ଖଜୁରୀ ଗଛରେ ସେ ଅଛି, ତା'ର ସ୍ଥାପନା ସେଇଠି ହେଇଛି। ଗାଁରେ ଯେତେବେଳେ ବା ଲୋକମାନେ ଚାଷ କରନ୍ତି ସେ ଦେଖେ ଯେ ଲୋକମାନେ ଟାଙ୍ଗରା ଭୂଇଁକୁ କେତେ ପରିଶ୍ରମ କରି ଝାଳ ବୁହେଇକି ସେମାନେ ଫସଲ ଉତ୍ପାଦନ କରନ୍ତି, ସେ ବିଷୟ କିଏ ଦେଖୁଛି, ଦାଦି ବୁଢ଼ା, କାରଣ ତା'ର ଆଉ ତ କିଛି କାମ ନାହିଁ, ସେ ତ ଠିଆ ହେଇଛି ସେ ତ ଦେଖିବ। ବେଳେବେଳେ ଦାଦି ବୁଢ଼ା କ'ଣ କରେ, ଟିକେ ଢୁଳେଇ ପଡ଼େ, କେମିତି ଢୁଳେଇ ପଡ଼େ, ଗୋପୀନାଥ ମହାନ୍ତିଙ୍କର କେତେ ସୁନ୍ଦର ପରିକଳ୍ପନା ଆମେ ଏଥିରେ ଦେଖୁଛୁ। ସେଇଥିପାଇଁ ଗୋପୀନାଥ ମହାନ୍ତିଙ୍କର ଯେଉଁ ଭାଷା ଶୈଳୀ ଅଛି, ଗୋପୀନାଥ ମହାନ୍ତିଙ୍କର ଯେଉଁ ଉପସ୍ଥାପନା ଶୈଳୀ ଅଛି, ଗୋପୀନାଥ ମହାନ୍ତିଙ୍କର ଯେଉଁ କଥା କହିବାର ଶୈଳୀ ଅଛି ତାହା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମାର୍ମିକ ଆଉ ଅତ୍ୟନ୍ତ ହୃଦୟସ୍ପର୍ଶୀ ବୋଲି ଆମେ ଦେଖୁଛୁ। ଦିନ ଦ୍ୱିପହରେ ଗାଁର ଝିଅ ଲୁଗା ଫୋପାଡ଼ି ଦେଇ ତୁଠରେ ପଶି ମୁରା ନଈରେ ପାଣି ଚବର ଚବର କରନ୍ତି, ଗାଁର ଝିଅମାନଙ୍କ କଥା ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି। ବରଗଛ ମୂଳେ ଗାଈ ଜଗା ଟୋକା ଗୋରୁ ଛାଡ଼ି ଦେଇ ବଇଁଶୀର ସ୍ୱର ମେଲିଦିଏ, ଟୋକା ମାନେ କ'ଣ କରନ୍ତି, ଯେଉଁମାନେ ଗୋରୁ ଚୋରିବା ପାଇଁ ଯାଆନ୍ତି ସେମାନେ ବଇଁଶୀ ଧରିକି ଯାଆନ୍ତି, ଆଉ କିଛି ତ ନାହିଁ ସେ ସମୟରେ ତ ସ୍ମାର୍ଟଫୋନ୍ ବି ନାହିଁ। 1944 ମସିହାରେ ଯେତେବେଳେ ଉପନ୍ୟାସ ପ୍ରକାଶିତ ହେଉଛି ନିଶ୍ଚିତ ଭାବରେ ଏ ଉପନ୍ୟାସ ତା ପୂର୍ବରୁ ଲେଖା ହେଇଛି, ଆମେ ମାନିନେବା କ'ଣ 1940 ମସିହା ଭିତରେ ଲେଖା ହେଇଥିବ, ତେବେ କ'ଣ ହେଇଛି 40 ମସିହାରେ ତ ଇଣ୍ଟରନେଟ୍ ନାହିଁ, ସ୍ମାର୍ଟଫୋନ୍ ନାହିଁ, ଲୋକମାନେ ଗାଈ ଜଗୁଛନ୍ତି, ଚାଷ କରୁଛନ୍ତି, ସେ ସମୟରେ ସେମାନେ ନିଜର ଯେଉଁ କହି କ'ଣ କହିବି ମୁଁ ଲୋନ୍ଲିନେସ୍, ଏକାକିତ୍ୱ ନିସଙ୍ଗତା, ସେମାନେ ବଇଁଶୀ ବଜେଇକି ଆଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରିକି ସେମାନେ ଦୂର କରନ୍ତି। ତେବେ ଗାଈ ଆଳ ଟୋକା ଗୁଡ଼ାକ କ'ଣ କରନ୍ତି, ବରଗଛ ମୂଳରେ ଗୋରୁ ଛାଡ଼ି ଦେଇକି ବଇଁଶୀର ସ୍ୱର ମେଲି ଦିଅନ୍ତି। ସଞ୍ଜ ହେଲେ ପାହାଡ଼ର କନ୍ଦି ବିକନ୍ଦିରୁ ଗୋରୁ ମଇଁଷିର ଧାର ଲାଗିଯାଏ, ସଞ୍ଜ ହେଲେ ଗାଁର ଯେଉଁ ଗୋରୁ ମଇଁଷି ଯାଇଥିଲେ ବାହାରକୁ ସେମାନେ ଫେରି ଆସନ୍ତି। ଗଡ଼ାଣିଆ ଖାଲୁଆ ଗାଁକୁ, ଦେଖନ୍ତୁ ଗଡ଼ାଣିଆ ଖାଲୁଆ ଗାଁ, ଖାଲୁଆ ଗାଁ ମାନେ ଗୋଟେ ଖାଲରେ ଅଛି ଗାଁଟା, ଲୁଲା ଗାଁ କେଉଁଠି ଅଛି, ଖାଲରେ ଅଛି, ପାହାଡ଼ ଅଛି ଚାରିପାଖରେ, ପାହାଡ଼ ଅଛି ଠିକ୍ ଅଛି, କିନ୍ତୁ ଚାରିପାଖରେ ପାହାଡ଼ ଭିତରେ ଯେଉଁ ଖାଲ ଅଛି ସେ ଖାଲ ଭିତରେ ଲୁଲା ଗାଁ ଅଛି, ତ ଅବଶ୍ୟ ନଈଠାରୁ ଉପରେ ଅଛି କିନ୍ତୁ ପାହାଡ଼ର ହିସାବରେ ଦେଖିଲେ ଗାଁଟା ଖାଲରେ ଅଛି, ତ ଖାଲରେ ଥିବା ଗାଁ ନିଶ୍ଚିତ ଭାବରେ ଯେ ବିପଦର ସାମ୍ନା କରିବ। ଆମେ ଦେଖୁ ଭାରତରେ ଯେଉଁ ଖାଲୁଆ ଗାଁ ଗୁଡ଼ାକ ଅଛି ବିଶେଷ କରିକି ସେମାନେ ବନ୍ୟା ବାତ୍ୟାରେ ବିଶେଷ ପ୍ରଭାବିତ ହୁଅନ୍ତି। ତେବେ ଦେଖିବା ଲୁଲା ଗାଁରେ ଆଗକୁ କ'ଣ କ'ଣ ସବୁ ଘଟୁଛି, ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଯେତେବେଳେ କଥା ଶୁଣିବେ, କାହାଣୀ ଶୁଣିବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଚଢ଼େଇ ପୋଲ ତୋଟାର ପତ୍ର ଭିତରେ କେଉଁଠି ମିଶିଯାଆନ୍ତି, ଚଢ଼େଇ ପୋଲ କ'ଣ କରନ୍ତି, ତୋଟାର କେଉଁ ଗୋଟେ ପତ୍ର ଭିତରେ ଲୁଚି ଯାଆନ୍ତି, ଦିନ ସରେ ଦିନ ସରିଯାଏ, ନୁଆଣିଆ ଚାଳରୁ ଧୂଆଁ ଉଠେ, ଧାଙ୍ଗଡ଼ା ବସା ଘରେ ଡୁଙ୍ଗୁଡୁଙ୍ଗା ବାଜେ, ନିଶା ଅନ୍ଧାରରେ ଗୀତରେ ଗୀତରେ ଟୋକାଟୋକିଙ୍କର ଖେଳ ଲାଗେ, ଦାଦି ବୁଢ଼ା ନିଶ୍ଚଳ ହୋଇ ଠିଆ ହୋଇ ରହିଥାଏ ଯେଉଁଠି ସେଇଠି, ଦିନ ସରିଯାଏ, ସଞ୍ଜ ଆସେ, ନୂଆଣିଆ ଚାଳ ଘରରୁ ଯେଉଁ ଧୂଆଁ ଉଠେ ମାନେ ରୋଷେଇ ଆରମ୍ଭ ହୁଏ, ଧାଙ୍ଗଡ଼ା ଧାଙ୍ଗଡ଼ି ସେମାନେ ଡୁଙ୍ଗୁଡୁଙ୍ଗା ବଜେଇ ନାଚନ୍ତି, ଗୀତ ଗାଆନ୍ତି, ଏସବୁ ଜିନିଷ କିଏ ଦେଖେ ନା ଦାଦି ବୁଢ଼ା। ଦାଦି ବୁଢ଼ା ଯେଉଁଠି ଅଛି ସେଇଠି ଅଛି, ସେ ଯେଉଁଠି ସେଇଠି, ତା'ର ଆହୁରି କୁଆଡ଼େ ଯିବାର ନାହିଁ। ପ୍ରତି ଶୁକ୍ରବାର ନଳିଗାଁ ହାଟକୁ ଛତା ଛତୁଡ଼ି ଧରି ଏହି ଦାଦି ବୁଢ଼ା ବାଟେ ମଣିଷର ସ୍ରୋତ ବହିଯାଏ। ଲୋକମାନେ କ'ଣ କରନ୍ତି, ପ୍ରତି ଶୁକ୍ରବାର ଦିନ ହାଟକୁ ଯାଆନ୍ତି, ଯେମିତି ଆମ ଅଞ୍ଚଳରେ ଶନିବାର ଦିନ ହାଟ ହୁଏ, ବହୁତ ବଢ଼ିଆ ହାଟ ହୁଏ।
ତ ଲୋକମାନେ ହାଟକୁ ଯାଆନ୍ତି, ଆଉ ଏଇ ଯେଉଁ ବହିରେ ଲେଖା ହେଇଛି ନଳିଗା ହାଟ ହେଲା, କିଣାଳି ବିକାଳି ବେଶୀ ନୁହନ୍ତି, ଦେଖଣାହାରୀ ବେଶୀ, କିଣିବା ଲୋକ କମ୍ ବିକିବା ଲୋକ କମ୍, କିନ୍ତୁ କିଣିବା ବିକିବା ଲୋକମାନଙ୍କୁ ଦେଖିବା ଲୋକମାନେ ଅଧିକ ହେଲା। ଖାଲି ସେମାନେ କ'ଣ କରନ୍ତି ଯେ ଖାଲି ଯେ ବୁଲି ଆସନ୍ତି, ଆମ ଭାଷାରେ କ'ଣ ଯେ ମାନେ ଖାଲି ଷ୍ଟାଇଲ ମାରିକି ଯାଆନ୍ତି, ଷ୍ଟାଇଲ ମାରି ଯିବେ, ଷ୍ଟାଇଲ ମାରିକି ଆସିବେ। ହାଟ ହେଇଛି, ଲୋକମାନେ ଟିକେ ଗହଳି ହେଇଥିବେ, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବି, ହଁ ମୋ ମୁଣ୍ଡକୁ ଭଲସେ କୁଣ୍ଡେଇବି, ଟିକେ ଯିବି ଦେଖେଇ ହେବି, ହଁ ଆରାମସେ ଟିକେ ବୁଲିବି, ଟିକେ ଏନ୍ଜୟ କରିବି, ତାପରେ ମୁଁ ଫେରିକି ଆସିବି। ହାଟର ସେଇଆଇ ତ ହୁଏ, ଆଉ କ'ଣ ହୁଏ? ହାଟ ତାଙ୍କର ପର୍ବ, ଦେଖନ୍ତୁ ପଇସାକର ଧୂଆପତ୍ର ନହେଲେ ଅଧଲାକର ଲୁଗା ଅଧଲାକର ଲୁଣ କିଣିବା ବାହାନାରେ ସେମାନେ 8-10 କୋଶ ବାଟ ହାଟକୁ ଯାଆନ୍ତି। ଗାଁର ଅଧେ ମିଣିପେ, ଗାଁର ସବୁ ମାଇପେ, ମାନେ ଠିକ୍ ଅଛି, ରେସିଓ ସମାନ ଅଛି, ପୁରୁଷ ସ୍ତ୍ରୀ ସମାନ ଅନୁପାତରେ ଗାଁରେ ଅଛନ୍ତି। ମୁଣ୍ଡରେ ଜଡ଼ା ତେଲରେ ଜୁଡ଼ା ସଜାଡ଼ି ଧୋବ ଫୁଲ ପେନ୍ଥି ଖସି ନାଲି ଲୁଗା ପିନ୍ଧି ଯାଆନ୍ତି ପାହାଡ଼ି ଝିଅ ପାଦ ଝୁଣ୍ଟେ ନାହିଁ। ପାହାଡ଼ି ଝିଅମାନଙ୍କର କଥା ବର୍ଣ୍ଣନା କରୁଛନ୍ତି ଲେଖକ ଗୋପୀନାଥ ମହାନ୍ତି। ସେମାନେ କ'ଣ କରନ୍ତି, ସେମାନେ ମୁଣ୍ଡରେ ଜଡ଼ା ତେଲ ଲଗାନ୍ତି, ମାନେ ଜଡ଼ା ତେଲ ଅତି ସୁନ୍ଦର ତେଲ, କେତେ ସୁନ୍ଦର ବାସ୍ନା ହୁଏ ଜଡ଼ା ତେଲ, ଆପଣମାନେ ବ୍ୟବହାର କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଜଡ଼ା ତେଲ ଆମ ଅଞ୍ଚଳରେ ପ୍ରବଳ ମିଳେ ହେଲା। ଆଚ୍ଛା ମୁଁ ହଁ କୋରାପୁଟ ସହିତ ମୋର ଗଭୀର ସମ୍ପର୍କ ଅଛି ତ ମୁଁ ଜାଣିଛି, ମାନେ ହଁ ଠିକ୍ ଅଛି। ତ ଧୋବ ଫୁଲ ସେମାନେ ପେନ୍ଥା କରିକି ଖସନ୍ତି, କେଉଁଠି ଖସିବେ, ଜୁଡ଼ାରେ ଖସିବେ, ଜୁଡ଼ାରେ ଖସିକି ଭଲ ଲୁଗା ପିନ୍ଧିକି ସେମାନେ ଯାଆନ୍ତି, କେଉଁମାନେ ପାହାଡ଼ି ଝିଅମାନେ, ହଁ ସେମାନଙ୍କର ପାଦ ଝୁଣ୍ଟେ ନାହିଁ, କାହିଁକି ଝୁଣ୍ଟେ ନାହିଁ, ସେମାନେ ଅଭ୍ୟାସ, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ସେମାନେ ଯିବା ଆସିବା ସବୁବେଳେ କରନ୍ତି, ସେମାନେ ଜାଣନ୍ତି କେଉଁ ଜାଗାରେ କ'ଣ ଅଛି, ତେଣୁକରିକି ସେମାନେ ଦାଦି ବୁଢ଼ା ଦେଇକି ଯାଆନ୍ତି, କିନ୍ତୁ ଯାଆନ୍ତି ଆହୁରି ଗାଇ ଗାଇକି ଆସନ୍ତି। ଦେଖନ୍ତୁ ଗୋଡ଼ ଘଳି ହୁଏ ନାହିଁ, ହସି ହସିକା ଗୀତ ବୋଲି ବୋଲି ଚାଲି ଯାଆନ୍ତି ପାହାଡ଼ର ଢାଲୁଏ ଢାଲୁଏ, ଯାଆନ୍ତି ପରଜା ଟୋକିଏ ଆଉ ଡମ ଟୋକିମାନେ। ଦେଖନ୍ତୁ ଡମ୍ବ ଲୋକ ଅଛନ୍ତି, ପରଜା ଲୋକ ଅଛନ୍ତି, କନ୍ଧ ଲୋକ ଅଛନ୍ତି, ସବୁ ଲୋକମାନେ ବାସ କରୁଛନ୍ତି, ସେମାନେ ଯାଆନ୍ତି ହାଟକୁ। ଖ୍ରୀଷ୍ଟିଆନମାନେ ଧୋବ ଲୁଗା ଆଉ ଖଣ୍ଡେ ଖଣ୍ଡେ ବ୍ଲାଉଜ ନହେଲେ ହରରଙ୍ଗୀ ଲୁଗା, ତହିଁରେ ଫାଳେ ନାଲି ତ ଫାଳେ ହଳଦିଆ ଫାଳେ ନେଲି, ଆଉ ଚାଲନ୍ତି ଗହବା ଝିଅ, ଗହବା ବା ଗଧବା ଲୋକମାନେ, ଦେହରେ କେରଂ ଝୋଟରେ ହାତ ବୁଣା ନାଲି କଳା ପଟି ପଟିକା କେରଂ ଲୁଗା, କାନରେ ଗୋଲ ଗୋଲ ପିତ୍ତଳ ତାରମଡ଼ା ଅଳଙ୍କାର କାନ୍ଧକୁ ବହି ପଡ଼ିଥାଏ ଗୋଲ ବିଜୁଳି ପରି, ମୁଣ୍ଡବାଳରେ ନାଲି ପଟି, ସବୁ ଏକା ମଝାକେ। ଏମାନଙ୍କର ଯେଉଁ ବର୍ଣ୍ଣନା ଦେଉଛନ୍ତି ଗୋପୀନାଥ ମହାନ୍ତି କେତେ ସୁନ୍ଦର ଦେଉଛନ୍ତି, ଯେ ଯେଉଁ ଗଦବା ଝିଅମାନେ ବା ଗହବା ଝିଅମାନେ ଅଛନ୍ତି କେରଂ ଝୋଟରେ ସେମାନେ ଗୋଟେ ହାତ ବୁଣା ଲୁଗା କ'ଣ କରନ୍ତି ସେମାନେ ପିନ୍ଧନ୍ତି ହେଲା, ତାପରେ କାନରେ ଗୋଲ ହେଇକି ପିତ୍ତଳର ଆଉ ଗୋଟେ ତାରମଡ଼ା ଅଳଙ୍କାର ସେମାନେ ପିନ୍ଧନ୍ତି, ଆଉ କ'ଣ ସେଟା ଯେଉଁ ସେଟା କାନ୍ଧକୁ ଲମ୍ବି ହେଇଥିବ, ପୁରା ପୁରା ବହୁ ବଡ଼ ଅଳଙ୍କାର ହେଲା, କାନରେ ପିନ୍ଧିଲେ ସେମାନେ କାନ୍ଧକୁ ଆସିବ ସେ ଅଳଙ୍କାର ପୁରା, ସେ ଯେଉଁ ହାତ ଯେଉଁ ଗୋଲ ପିତ୍ତଳ ହେଇକି ଯେଉଁ ତାରମଡ଼ା ଅଳଙ୍କାର, ଆଉ କ'ଣ ମୁଣ୍ଡବାଳରେ ଗୋଟେ ନାଲି ପଟି ବାନ୍ଧିଥିବେ ସେମାନେ, ସବୁଯାକ ଗୋଟେ ମନ୍ଧାକେ ଗୋଟେ ମଝାକେ ସରି। ସେ ପାଖର ପାହାଡ଼ ଚଢ଼ୁ ଚଢ଼ୁ ବେଳେବେଳେ ମଣିଷର ଧାର ଅଟକି ରହିଯାଏ, ପାହାଡ଼ ଚଢ଼ନ୍ତି କିନ୍ତୁ ସେମାନଙ୍କର ଧାର ବେଳେବେଳେ ଅଟକି ରହିଯାଏ। ଆଉ କ'ଣ ଦେଖନ୍ତୁ, ଦାଦି ବୁଢ଼ା ଆଡ଼କୁ ଆଙ୍ଗୁଠି ଦେଖେଇ ଲୋକେ କହନ୍ତି ହେଇ ଦାଦି ବୁଢ଼ା, ଗାଁରେ ସେମାନେ ଯେତେବେଳେ ଉପରେ ରୁହନ୍ତି ଗାଁକୁ ଗାଁ ତଳେ ଅଛି, ଯେତେବେଳେ ସେମାନେ ଉପରୁ ଆସିବେ ସେମାନେ ଦେଖିବେ କି ନାହିଁ ଦାଦି ବୁଢ଼ା, ହେଇ ଦାଦି ବୁଢ଼ା, ଦାଦି ବୁଢ଼ା ଦିଶିଲା ମାନେ ଆମ ଗାଁ ପହଞ୍ଚିଗଲା ହେଲା। ଆଚ୍ଛା କେବେ କଦବା ଫୁଲଟାଏ ଫଳଟାଏ ଦାଦି ବୁଢ଼ାର ଗୋଡ଼ ତଳେ କିଏ ଆଣି ରଖିଦିଏ, ଦଣ୍ଡବତ ପ୍ରଚୁର ମିଳେ, ଦଣ୍ଡବତ ମିଳେ ପ୍ରଚୁର ହେଲା। ଦାଦି ବୁଢ଼ା ଚାହିଁ ଚାହିଁ ଦେଖେ ହାତ ଗୋଡ଼ ହେଲା ମଣିଷର କାର୍ଯ୍ୟ ଆଉ ତା'ର ଭଙ୍ଗୀ, ତୁନି ପଡ଼ି ଦେଖେ କିନ୍ତୁ କିଛି କହେ ନାହିଁ କାରଣ ତା'ର ପାଟି ନାହିଁ ସେ ଠାକୁର। ଏହିପରି ଦିନର ଝାଞ୍ଜି ତଳେ ଚନ୍ଦା ମୁଣ୍ଡରେ ପାଗ ଭିଡ଼ି ଦାଦି ବୁଢ଼ା ବୈଶାଖର ଝଲାମରା ଖରା ସହେ ସହେ ଜ୍ୟେଷ୍ଠର ଅବିରାମ ଧାରା, ଯେତେବେଳେ କ୍ଷେତର ଚାଷୀ ଗୀତ ଧରେ ଜେଠୁ ହାଣୁ ମାରୁଲି ବର୍ଷା ଦୁଲି ଆସୁଲି। ଦେଖନ୍ତୁ ଏଇ ଗୀତ ଆଦିବାସୀମାନେ ଗାଆନ୍ତି, ଜେଠୁ ହାଣୁ ମାରୁଲି ବର୍ଷା ଦୁଲି ଆହୁ ବର୍ଷା ଦୁଲି ଆସୁଲି, ବର୍ଷା ଆସିଲେ ରେ ହଁ କେତେ ସୁନ୍ଦର ଚାଷ ହେବ ଏବେ। ଦେଖନ୍ତୁ କାର୍ତ୍ତିକର ଶୀତର ପବନ
मंजे मंजे सहे आउ निर्वाक अविचलित होई ठिया होई रहे तार ताराफुटा आकाश परी सॉरी रातिर ताराफुटा आकाश परी तार दुख ना कष्ट ना क्या विषय कहुचे दादी बुढ़ा विषय कहुचे तार दुख ना कष्ट ना अनुभूति ना हृदय ना कारण से देवता ठाकुर तार खाली अच्छी चाह चाह देखा देखी देखी ठिया हवा है दिना केते परे दादी बुढ़ार ठीक कति को लगे ठिया है गोटे विराट ओहुंका गोटे ओहुंका लगिक ठिया दिनु दिन से एपरी भाव बढ़ी उठिला जपर दादी बुढ़ा को मध्य जीणी जीव दादी बुढ़ार हाइट मुकते कहली पांच छः फुट से उचर आ गोटे ओहुंका उठी से पाखे दादी बुढ़ा पाखे आ बढ़ी एत बढ़ीगला लगला दादी बुढ़ा को से बोधे टपेदेव गाँवर लोके हुंका को आसी भांगी देले नहीं गाँवर लोक मैंने आसिक हुंका भी भांगिले ना देखते केते सरल विश्वास ओ हुंका आम देखे कौन करें भांगी देवा कि भांगी ना से कौन भाई देखते तले लिखाई हाँ कारण देश में पांजी ओल्टाई कहला जे आपनार साथी होगापी दादी बुढ़ा के ठाकुर डुमा को आपणा पाख को डाकि आनी ठाकुर डुमा को डाकि आनी किए दादी बुढ़ा तार सांग कारण से एकला अच्छी ना आ कौन कर सी ठिया हो देखुची दिशारे पांजी ओल्टाई से कहे जे दादी बुढ़ार पाखर जो ओहुंका अच्छी से तार सांग से डाकिक आनी भी गोटे डुमा हाँ तहु टुआ टुई पी दादी बुढ़ा आहुंका एकाठी ठिया हो रही गाँवर ए मुंडु से मुंड पर्यंत शुभ दृष्टि ढाले दादी बुढ़ा पाखे मानसिक करवा बेले हुंका बुढ़ा ठू छड़ाई विभूति अनेक खाइले जार छुआ होना जार भात हजम होना जार रोग भल होना से मैंने यहीपरि नित्यदिन घरकरणा गढ़ी चलला समस्ते दादी बुढ़ा को विश्वास कले दादी बुढ़ार पाखे जो ओहुंका अच्छे से ठाकुर को समस्त विश्वास कले जीवन एमती से गढ़ी चलला तापर परवर्त पर्यायर कौन अच्छी आम आसंता भिडर आलोचना करवा आजपाई द्वितीय परिच्छेद सरला वीडियो को जो मैंने देखुं एपर्त जो मैंने देखुं शेष पर्यटन से मैं बहुत बहुत धन्यवाद देवी अवश्य वीडियो बहुत लंबा होगा किंतु आशा करुचे आपड़ो को पसंद करेंगे जदि पसंद भी न करेंगे तेब भी कौन असुविधा असुविधा ना कि हाँ ओडिया साहित्य को ओडिया भाषा को ओडिया संस्कृति को हाँ ओडिया परंपरा को आ विशेषकर गोपीनाथ महांती को मुझे जी भल पाए हे तो मुझे भल पाए ता नुहजे मुझे क्या भल पाए मुझे भल पाए अवश्य किंतु से मानी मुझिक मु कौन कह आत्मसचेतन तेणुकर आपण मानक धन्यवाद आसंता वीडियो रे आमे बहुत शीघ्र मुझे नेक्स्ट वीडियो पकेबी आसंता वीडियो आम आलोचना करवा समस्त धन्यवाद रही नमस्कार।